ढाली देले ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଯୁକ୍ତି ହଉଥିଲା ବିଜୟ ମହାପାତ୍ର ଭଳିଆ ନେତାଜୀ ଆଜ୍ଞା ନମସ୍କାର। ମାଧବ ଗାଁ ନା, ମାଧବ ଗାଁରେ ମାଧବାନନ୍ଦ ପ୍ରଭୁ ଆଗେ ଠାକୁର ନା ଆଗେ ଗାଁ? ଆଗ ଠାକୁର। ଆଚ୍ଛା, ଠାକୁର ଆଗେ ଆସିଲେ। କେମିତି କ'ଣ ଠାକୁର ଏଠିକି ଆସିଲେ? ଠାକୁର ତ ଆପଣଙ୍କର ତ୍ରେତୟା ଯୁଗରୁ ଦ୍ୱାପର ଯୁଗରୁ ବସିଛନ୍ତି ଏଠି। ଆଜ୍ଞା। ଯେତେବେଳେ ମାଥର ବଂଶମାନେ ରାଜୁତି କଲେ ଏଠି, ସେଇଠୁ ମାଧବ ପୂଜାର ଆରମ୍ଭ ହେଲା। ମାନେ ଜଗନ୍ନାଥଙ୍କ ମାମୁଁ କେମିତି ହେଲା? ଗୁଣ୍ଡିଚା ରାଣୀଙ୍କ ଯେହେତୁ ଜଗନ୍ନାଥଙ୍କର ସେ ହୁଅନ୍ତି ମା, ଆଜ୍ଞା, ତାଙ୍କର ହୁଏତ କୌଣସି ଭାଇ ମାଧବ ନାମରେ ଥାଇପାରନ୍ତି। ରୀତିନୀତି କହିଲେ ଆପଣଙ୍କର ଏଠିକାର ଯେଉଁ ସେବା ପୂଜା ଆମର ଓତପ୍ରୋତ ଭାବରେ ପୁରୀ ସହିତ ଜଡ଼ିତ। ଆଜ୍ଞା। ଯେତେବେଳେ ତୃତୀୟ ଅନଙ୍ଗ ଦେବ ରାଜୁତି କଲେ, ପୁରୀ ମନ୍ଦିର ଯିଏ କରିଛନ୍ତି ୟାକୁ ସେଇ କରିଛନ୍ତି। ଠାକୁରଙ୍କର ଏ ଯେଉଁ ନୀତି ଏସବୁ ହେଉଛି, ୟା ପାଇଁ ତ ଜମି ଜମା ଖଞ୍ଜା ହେଇଥିବ। ଜମି ଜମା ତ ସେଇ ସବୁ ଦେଇଛନ୍ତି, ଜମିଦାର ମାନେ ଦାନ କରିଥିଲେ। ପର୍ବପର୍ବାଣୀ କହିଲେ ଆମର କେଉଁଟା ପ୍ରସିଦ୍ଧ ପର୍ବ? ଠାକୁରଙ୍କର 12 ମାସରେ 13 ପର୍ବ, ତା ଭିତରେ ସବୁଠୁ ଶ୍ରେଷ୍ଠ ପର୍ବ ହେଉଛି ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ, ଯେଉଁଟାକୁ କହନ୍ତି ଭୂମି ଏକାଦଶୀ। ଏ ମନ୍ଦିର କ୍ୟାମ୍ପସ୍ ଭିତରେ ଅଛନ୍ତି, ଏଠି ବୁଦ୍ଧେଶ୍ୱର ମହାଦେବ ମଧ୍ୟ ଅଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଦେବୀମାନେ ମଧ୍ୟ ଅଛନ୍ତି। ପୁରୀ ମନ୍ଦିର ଯେମିତି ଚତୁଃପାର୍ଶ୍ୱରେ ମନ୍ଦିର, ଆଜ୍ଞା, ଇଏ ସେମିତି ଆଉ କ'ଣ? ସେମିତି ଅଛି। ଯାହା ହଉ ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ଜୟଦେବ ଆମର ଏଠୁ ଗୀତ ଗୋବିନ୍ଦ ରଚନା କରିଥିଲେ, ନାଇଁ କି? ଗୀତ ଗୋବିନ୍ଦ ଯେଉଁ ରଚନା କଲେ, ସେଇ ମାଧବ, ଆମର ଯେଉଁ ମାଧବଙ୍କ ଉକ୍ତି ଅଛି, ଏଇ କ'ଣ ସେଇ ମାଧବ? ଆଜ୍ଞା ଆଜ୍ଞା, ସେଇ ମାଧବ ଏଇଠି ଆସନ୍ତି ପ୍ରତିଦିନ। ଜୟଦେବଙ୍କ ଏଠି ଗୀତ ଗୋବିନ୍ଦ ପାଠ କରି ପୁଣି ପୁରୀକି ଏଠି ଯାଆନ୍ତି। ଜୟଦେବଙ୍କର ଜନ୍ମସ୍ଥାନ ହେଉଛି କେନ୍ଦୁବିନ୍ଦୁ। ଆଜ୍ଞା ଆଜ୍ଞା, କେନ୍ଦୁବିନ୍ଦୁରେ ଜନ୍ମଗ୍ରହଣ କରି ସେ ଏଠି ଆସି ଉପାସନା କରି ମାନେ ଅଧ୍ୟାୟ ପଢ଼ିକିରି ଏଇଠୁ ଯାଇ ପୁରୀରେ ଗୀତ ଗୋବିନ୍ଦ ରଚନା କରିଥିଲେ ମାଧବଙ୍କ ବିଷୟ। ଆଜ୍ଞା ଆଜ୍ଞା, ଆମର ଗୀତ ଗୋବିନ୍ଦ ଏଠି ପ୍ରତ୍ୟେକ ଦିନ ପଢ଼ାଯାଏ। ଆଜ୍ଞା ଯାହା ହଉ, କେତେ ସୁନ୍ଦର କଥା। ଆଜ୍ଞା। ଆଜ୍ଞା, ଇଟିଭି ତରଫରୁ ଏ ଗୋଟେ ଧୂପ ଭେଟି ଆପଣମାନଙ୍କ ପାଇଁ ମନ୍ଦିରରେ ଏ ଧୂପ ଯେମିତି ଲାଗିବ ଗଜଲକ୍ଷ୍ମୀ। ଆଜ୍ଞା, ହଉ ହଉ ଆଜ୍ଞା। ଭାଇନା ନମସ୍କାର। ନମସ୍କାର। ଏ ବାଦାମ ଛଡା ଆଉ କଣ କରୁଛ ଚାଷ? ଆମର ଏଠି ଧାନ ଚାଷ କରୁ, ମୁଗ ଚାଷ, ବିରି, ବାଦାମ, ଆଖୁ ହୁଏ। ଆଚ୍ଛା, ବାଦାମ କେବେ କଣ କେମିତି କଣ ବସାଅ? ବାଦାମ ବଳଦ ଟ୍ରାକ୍ଟରରେ ହଳ ବୁଲେଇ, ଆଚ୍ଛା, ତାପରେ 4-5 ଘର ଧରା ହେଲା ବାଦେ ମହି ଚୌରସ ଦିଆଇ, ତାପରେ ବଳଦରେ ସିଆର କରି ଲୋକ ଛୁଆ ଲଗେଇକିରି ଗୋଟି ଗୋଟି ମଞ୍ଜି ପକାଉ, ଆଉ ସାର ପକାଉ,
ଆଚ୍ଛା ଏଇ ଯୋଉ ବାଦାମ 2 ମଞ୍ଜିଆ ନା 3 ମଞ୍ଜିଆ? ଏ 2 ମଞ୍ଜିଆ 3 ମଞ୍ଜିଆ ଅଛି। 3 ମଞ୍ଜିଆ ବହୁତ କମ ବୋଧେ ତମର? କମ ଅଛି। ଆଁ? ହଁ। ଆଚ୍ଛା ସରକାର ଯୋଉ ଋଣ ଦଉଛନ୍ତି ଆଜ୍ଞା ସିଏ ସବୁ ଆପଣ ମାନେ ପାଉଛନ୍ତି ନା? ସେ ଋଣ ଆମେ ସୋସାଇଟି ତରଫରୁ କିଛି ପାଉ ଆଉ ଅଳ୍ପ ଅଳ୍ପ କେତେ ଆଣିଥିଲେ? ଆମେ ଆଣିଥିଲୁ 20,000 ରୁ 50,000 ଭିତରେ ଆଉ ହଁ ସୁଝିଲେ ସବୁ। ସୁଜିଛୁ ଅଳ୍ପ, ଆଉ କିଛି ଅଛି ବାଦାମ ବିକ୍ରି ହେଲେ କିଛି ସୁଝା ହବ। ଆଚ୍ଛା ଏଇ ଯୋଉ ଚାଷ ପାଇଁ ସରକାର ତ ଋଣ ଦେଲେ, ଆଜ୍ଞା ଆମେ ଋଣ ପାଇଲେ, ତା ଭିତରୁ ଛାଡ଼ ବି ଅଛି, ଆଜ୍ଞା। ତାପରେ ବି ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ତାପରେ ସରକାର ନ ଛାଡ଼ିବେ ଯଦି ପୁଣି ନେବେ ବୋଲି, ତେଣୁକରି ଆତ୍ମହତ୍ୟା କରିଦେଲେ ଆଉ ଦବାକୁ ପଡ଼ିବନି, ଏଇ ସେ ଆତ୍ମହତ୍ୟା କରିଦେଉଛନ୍ତି ଯୋଉରା ଆଣିଛନ୍ତି। ନା ନା ସେ କଥା ତ ନୁହଁ, ସରକାର କହିଛନ୍ତି ଯଦି ଆମର ଚାଷ କରିଛେ ଖରାପ ହେଇଗଲା ଚାଷ, ପାଣି ପାଇଁ ଅସୁବିଧା ହେଲା, ତା ପାଇଁ ବି ଛାଡ଼ ଅଛି, ଆଜ୍ଞା ତାକୁ ଅପେକ୍ଷା କରୁନି କାହିଁକି? ନା ଜମା କରିନି ଚାଷ, ମିଛୁଟାଲେ ପଇସା ଆଣି ଖାଇ ଦେଇଛି ବୋଲି ନା ନା ଚାଷ କରିଛି ନା, ଚାଷ କରିଛି କରିଛି କିନ୍ତୁ ଖରାପ ହଉଛି, ଖରାପ ହଉଛି, ଧୈର୍ଯ୍ୟ ଧରି ପାରୁନି। ଧୈର୍ଯ୍ୟ ଧରିପାରୁନି। ଆଁ? ଆଜ୍ଞା ଏଇଟା ମୁଖ୍ୟ ନା। ବାଦାମ କେମିତିଆ? ବାଦାମ ଭଲ ହେଇଛି ଏ ବର୍ଷ।